ଆଉ ଦିନକ ପରେ ବିଶ୍ୱପ୍ରସିଦ୍ଧ ଘୋଷ ଯାତ୍ରା, ଆସନ୍ତାକାଲି ନେତ୍ର ଉତ୍ସବ, ନବଯୌବନ ବେଶରେ ଦର୍ଶନ ଦେବେ ବିଶ୍ୱନିୟନ୍ତା। ପ୍ରାୟ 3 ଘଣ୍ଟା ଧରି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆଜି 100 ଟଙ୍କା ମୂଲ୍ୟରେ ଭକ୍ତ ନିବାସରେ ଟିକେଟ୍ ମିଳୁଛି। ସେହିପରି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ଚାଲିବ। ଆମେ ଚାହିଁଲେ କ'ଣ 2 ଘଣ୍ଟା ବା 4 ଘଣ୍ଟା ଆମେ ସାହାଣ ମେଳା କରିଦେଇପାରିବୁନି, ସେଇଟା ବଢ଼ାଇ ଦେଉ। ନୀତିକାନ୍ତି ହେଲେ ଜଗନ୍ନାଥ ରଥ ହେବ, ଏ ଆଜ୍ଞା ମେଳା ଗଲେ ରଥ ଆସିବ, ମନ୍ଦିର ପାଖରୁ ରଥ ଆସିବ, ବହୁତ ନୀତି ଅଛି। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଟଣାକୁ ନେଇ ପୋଲିସ ବିଭାଗ ପକ୍ଷରୁ ମକ୍ଡ୍ରିଲ୍ କରାଯାଉଛି। ଭିଡ଼ ଭିତରେ ରଥଗୁଡ଼ିକ କିଭଳି ଟଣାଯିବ, ଇନର ଓ ଆଉଟର କର୍ଡନ କିଭଳି ରହିବ, ତାହାର ଅଭ୍ୟାସ ଓ ପ୍ରଶିକ୍ଷଣ ଦିଆଯାଉଛି। ସେହିପରି ରେଳବାଇ ଓ ଟର୍ଡ ସୁରକ୍ଷା ବାହିନୀ ତରଫରୁ ପ୍ରସ୍ତୁତି କରାଯାଇଛି। ରଥଯାତ୍ରା ସମୟରେ 125 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ପ୍ରଥମ କରି ଯାତ୍ରୀଙ୍କ ସୁରକ୍ଷା ପାଇଁ ଫେସ୍ ରେକଗ୍ନାଇଜେସନ୍ ସିଷ୍ଟମ ଲାଗୁ ହେବ, ଫଳରେ ସହଜରେ ଚିହ୍ନଟ ହେବେ ଲୁଟେରା। ସେହିଭଳି ତଟ ସୁରକ୍ଷା ପାଇଁ ପାରାଦୀପରେ ରହିବ ଇଣ୍ଟରସେପ୍ଟର, ସହଯୋଗ ପାଇଁ ସାଗର ମିତ୍ରମାନଙ୍କୁ ନିୟୋଜିତ କରାଯିବ। 50 ଟନ୍ ଫାଷ୍ଟ ପେଟ୍ରୋଲିଂ ବୋଟ୍ ମୁତୟନ ହେବ, ଏଥିସହ ଏୟାରକ୍ରାଫ୍ଟ ମଧ୍ୟ ରହିବ। ଯେଉଁଥିରେ ଆମର SCRB ADG ସାର୍ଙ୍କ ରିକ୍ୱେଷ୍ଟ କରିକି ଆମେ ଏଇଟା ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସେଠି ଲଗା ହେଇଛି ମେସିନ୍ଟା, ସେଥିରେ ଯାହା ଯେଉଁ ଆମର ପିକ୍ ପକେଟ୍ ମାନେ ଚୋର ଚମାର ମାନେ ଆସନ୍ତି, ଯେଉଁ ଆମର ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାଙ୍କର ଖାଲି ମୋବାଇଲରେ ଫଟୋ ନେଇକି ଆମେ ଯଦି ଛାଡ଼ିବୁ, ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାକୁ ବହୁତ ସୁବିଧା ହେବ କି ଏମାନେ କିଏ ଏସବୁ ବଦମାସି କରୁଛନ୍ତି। ସେହିପରି ନବଯୌବନ ଦର୍ଶନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ 14 ସେକ୍ଟର ଓ 29 ଜୋନ୍ରେ ବିଭକ୍ତ କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ। ପୁରୀକୁ ଆସୁଥିବା ପ୍ୟାସେଞ୍ଜର ବସ୍ ତାଳବଣିଆରେ ପାର୍କିଂ ଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ITI ଇଣ୍ଡୋର ଷ୍ଟାଡିୟମ ଓ ସଂସ୍କୃତ ବିଦ୍ୟାଳୟରେ ଓ 2ଚକିଆ ଯାନ ଜଗନ୍ନାଥ ବଲ୍ଲଭ ମଶାଣି ଚଣ୍ଡୀଠାରେ ପାର୍କିଂ କରିବେ। ଯେତିକି ବି ଆମର ଇଣ୍ଟର ଷ୍ଟେଟ୍ ଟୁରିଷ୍ଟ ବସେସ୍ ଆସିବେ କିମ୍ବା ଅନ୍ୟ ଟୁରିଷ୍ଟ ବସେସ୍ ଯିଏ ଆସିବ, ସମସ୍ତ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ। ଅନ୍ୟ ଯେ ଆମର ରୁଟ୍ ବସେସ୍ ଫ୍ରମ୍ ଭୁବନେଶ୍ୱର ସାଇଡ୍, ସେମାନେ ମାଲତୀ ପାଟପୁର ଆସିକି ଆରୋବି ଦେଇକି ଗ୍ରେଟ୍ ଷ୍ଟେସନ୍ ଦେଇକି ତାଲବନିଆ ବସ୍ ଷ୍ଟାଣ୍ଡକୁ ଯିବେ। ଯେମାନେ କୋନାର୍କ ସାଇଡ୍ରୁ ଆସିବେ ସେମାନେ ବି ଆସିକି ତାଲବନିଆରେ ପାର୍କିଂ କରିବେ। ଯେ ବ୍ରହ୍ମଗିରି ପଟରୁ ଆସିବ ସେମାନେ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ। ରଥଯାତ୍ରା ସମୟରେ ପୁରୀ ଯିବା ଆସିବା କରୁଥିବା ସମସ୍ତ ବସ୍ ପାଇଁ ଭଡ଼ା ନିର୍ଦ୍ଧାରିତ କରାଯାଇଥିବା କହିଛନ୍ତି ପୁରୀ RTO। ଯେ ପ୍ରତ୍ୟେକ 4ଟା ରୋଡ଼କୁ ଆମର 4ଟା DCକୁ ଡେପୁଟି କମିଶନର ଲେଭେଲ ଲୋକଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତା ବାଦେ ସ୍ପେଶାଲ ଆମର ପୁରୀରୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପିପିଲି, ପିପିଲିରୁ ଉତ୍ତରା 3ଟା ଇଣ୍ଟରସେପ୍ଟର ଭେହିକଲ ରହିବ। ତା ଉପରେ ଜଣେ DST ରହିବେ, ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରାଫିକ୍, ତା ଉପରେ ଜଣେ DCT ତାଙ୍କୁ କଣ୍ଟ୍ରୋଲ କରିବେ। ପ୍ରତ୍ୟେକ ଗାଡ଼ିରେ ଆମର ଦର ତାଲିକା ଲାଗିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଟ୍, ଯିଏ ନ ଲଗେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରବାର ସେମାନଙ୍କୁ ଏସୋସିଏସନ ଡାକି ମିଟିଂ କରି କୁହାଯାଇଛି। ଶ୍ରୀଜୀଉଙ୍କ ବନକ ଲାଗି ନୀତି କରାଯାଉଥିବା ବେଳେ କାଲି ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।